Hello guys, welcome back to my new vlog. ମୁଁ ହେଲମେଟ୍ କ'ଣ ପାଇଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି? କାହିଁକି ନା ସେଫ୍ଟି ପାଇଁ। ଆଉ ମୁଁ ଆଜି ଯାଉଛି ପ୍ଲାନେଟୋରିୟମ୍। ଆଉ ମୁଁ ଆପଣଙ୍କର ଭାଇ ପାଖରେ ରହିଥିଲି। ଏଇ ଦେଖନ୍ତୁ ମୋ ଭାଇ, ତାକୁ ଛାଡ଼ି ସମସ୍ତେ ଛାଡ଼ିକି ଯିବାକୁ। ଆଜି ମୁଁ ଯାଉଛି ବାବାଙ୍କ ସାଥିରେ ମୋର ପ୍ଲାନେଟୋରିୟମ୍। ଆପଣମାନଙ୍କୁ ଦେଖେଇବି ପ୍ଲାନେଟୋରିୟମ୍ ଭିତରେ କେମିତି କେମିତି ଦେଖାଉଛି। ଏବେ ଆମେ ରାସ୍ତାରେ ବାହାରି ଯାଉଛୁ, ବାବାଙ୍କର ଆଉ ମୋର। ଆମମାନଙ୍କୁ ଆଜି ଯିବାର ଅଛି ଆଚାର୍ଯ୍ୟ ବିହାର। ଏଇ ଦେଖନ୍ତୁ, ଆମେ ପ୍ଲାନେଟୋରିୟମ୍ ପାଖରେ ପହଞ୍ଚି ଯାଇଛେ। ଏଇ ଦେଖନ୍ତୁ, ଇଂରାଜୀରେ ଆଉ ଓଡ଼ିଆରେ ବି ଲେଖା ହେଇଛି। ତାପରେ ଆପଣ ମନେ ରଖିଦିଅନ୍ତୁ ଯେ ଆପଣମାନଙ୍କୁ ଆଚାର୍ଯ୍ୟ ବିହାର ପାଖକୁ ଆସିକି ପ୍ଲାନେଟୋରିୟମ୍ ଭିତରକୁ ଯିବାର ଅଛି। ଆପଣମାନଙ୍କୁ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଭିତରେ ପଶିବା ପାଇଁ 1:30 ସୁଦ୍ଧା ଏଇଠି ପହଞ୍ଚିବାକୁ ପଡ଼ିବ। ଆରେ ହେ, ଟିକେଟ୍ କାଉଣ୍ଟର ଅଙ୍କଲ ତ ଟିକେଟ୍ ଖୋଲିନାହାନ୍ତି। ଚାଲନ୍ତୁ, ଆମେ ଟିକେ ଚାରିପଟେ ବୁଲି ଆସିବା। ଏଠି ଯେଉଁ ଆପଣ ମୂର୍ତ୍ତି ଦେଖୁଛନ୍ତି, ୟାଙ୍କ ନାଁ ହେଲା ପଠାଣି ସାମନ୍ତ। ଏ ନାଁରେ ହିଁ ପ୍ଲାନେଟୋରିୟମଟା ତିଆରି ହେଇଛି। ଏଇ ଚାରିପଟେ ଅନେକ କିଛି ଆପଣମାନଙ୍କୁ ଇନଫର୍ମେସନ୍ ଦିଆହେଇଛି। ପଠାଣି ସାମନ୍ତଙ୍କର ଉପରେ ଏଇଠି ଫୁଲ୍ ଡିଟେଲ୍ସ ଲେଖା ହେଇଛି, କ'ଣ କ'ଣ ହେଇଥିଲା ତାଙ୍କ ସାଥିରେ। ଏଇ ଦେଖନ୍ତୁ, ଦୁଇଟା ଏଇଠି ସୂର୍ଯ୍ୟ ଘଡ଼ି ଥୁଆ ହେଇଛି। ଯେତେବେଳେ ଘଣ୍ଟା ନଥିଲା, ସେତେବେଳେ ଲୋକମାନେ ଏଥିରେ ହିଁ ଟାଇମ୍ ଦେଖୁଥିଲେ। ଆରେ ହେ, ଟିକେଟ୍ କାଉଣ୍ଟର ଖୋଲିଗଲା। ଚାଲ ଚାଲ, ଦୌଡ଼ ଦୌଡ଼। ଟିକେଟ୍ ପାଇବା ପାଇଁ ଆପଣମାନଙ୍କୁ ଯଦି 15 ବୟସରୁ କମ୍ ବୟସ, ତାହେଲେ 20 ରୁପିଜ୍, ଆଉ ଯଦି 15 ବୟସରୁ ବେଶୀ, ତାହେଲେ 30 ରୁପିଜ୍। ଆମ ହାତରେ ଏବେ ଟିକେଟ୍ ଅଛି। ମୁଁ ଟିକେ ପାଣି ପିଇବା ପାଇଁ ଆଣିଥିଲି। ଆମେ ଆଗକୁ ଗଲେ ବଢ଼ି ଚାଲିଛୁ। ଆଉ ମାତ୍ର ଆମ ପାଖେ 5 ମିନିଟ୍ସ ଅଛି। ଲୋକମାନଙ୍କ କ୍ୟୁ ବି ଏତେବେଳେ ଯାଏ ସରିନି। 5 ମିନିଟ୍ ଭିତରେ ଆମମାନଙ୍କୁ ସେଇଠି ଭିତରେ ପହଞ୍ଚିବାକୁ ପଡ଼ିବ, ନହେଲେ ଆମର ଶୋ ମିସ୍ ହେଇଯିବ। ଭିତରକୁ କ୍ୟାମେରା ଆଲାଉ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ସେଥିପାଇଁ ବହୁତ ବହୁତ ସରି। ବାହାରକୁ ଆସିଲା ପରେ କଥା ହେବା। ପ୍ଲାନେଟୋରିୟମ୍ ଏଲ୍ ସାଙ୍ଗେ ସାଙ୍ଗେ ଶୋ ସରିଲା। ମୋତେ ବହୁତ ବଢ଼ିଆ ଲାଗିଲା ଶୋରେ। ଆଉ ଆପଣମାନେ ବି ଯାଉଛନ୍ତି ଏଠିକି ଆସିବାର, ଏଠିକି ଆସିବେ। ଆଉ 1:30ରେ ଟିକେଟ୍ ଟାଇମ୍। ଏବେ ମୁଁ ବହୁତ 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 ବଢ଼ିଆ ତାଙ୍କର ଶୋଟା ଥିଲା। ଆଉ ଏଇଠି ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ମୁଁ ଏଇଠି ରହୁଛି। ବାଏ, ଟାଟା।